ଜୁହାର ମୁଇଁ ତେଜରାଜ ଆପଣମାନଙ୍କୁ ସ୍ୱାଗତ କରୁଛେ ବଲାଙ୍ଗିରିଆ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଇଁ ଆଇଛେ ଭବାନୀପାଟନା କଲାହାଣ୍ଡି ଡିଷ୍ଟ୍ରିକ୍ଟର ଫୁଲିଝରନ ବୋଲି। ଆଶା କରୁଛେ ଏ ଭିଡ଼ିଓ ଆପଣମାନଙ୍କୁ ସିଓର ଭଲ ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରିଛେ ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାଟା ନାଇଁ ଭୁଲିବେ, ଭିଡ଼ିଓକୁ ଲାଇକ୍ ଆର୍ କମେଣ୍ଟ ଆର୍ ସେୟାର କରିବାଟା ନାଇଁ ଭୁଲିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ଝରର ମେନ୍ ଗେଟ୍ ଇନ ଆପଣ ଟିକେଟ୍ କାଟିବେ ଆରାମସେ। ଟିକେଟ୍ର ଦାମ ହେଉଛି ଓନ୍ଲି 20 rupees। ମୁଁ ଟିକେଟ୍ ବି କାଟି ସାରିନି 9 ବର୍ଷ, ଆମେ 4 ଜଣ ଆସିଛୁ। ହାଇ ଟିକେ କରିଦିଅ। ଦେଖିକିରି ଆପଣ ଝରଣାକେ ଯାଇପାରିବେ। ଝରଣାର ସାଉଣ୍ଡ ବି ଏବେ କ୍ଲିଅର ହିସାବରେ ଆସିବ ସଲାନ। ଆଉ ଆଗାଡ଼କେ ଯଦି ଯିବେ ହିଲ୍ ଷ୍ଟେସନ୍ ଟାଇପ୍ର ଅଛି, କିନ୍ତୁ ଇନ ମନା କରିଛନ୍ ଗାଧବାର ଲାଗି, ଖାସ କରିକିରି ଇ ଲକଡାଉନ୍ର ଲାଗି। ଆଉ ବେରିଂ ଗେଟ୍ ଯେନ୍ ଅଛି ଆମର ସାଇଡ଼୍ରେ, ସେ ଗେଟ୍ ଡେଗବାର ଲାଗି ମନା କରିଛନ୍। କାହିଁ ଲାଗି ଆମର ଯେନ୍ ସୁରକ୍ଷା କର୍ମୀ ଅଛି, ସେ ସୁରକ୍ଷା କର୍ମୀ ବହୁତ କମ୍ ଅଛନ୍ ଏ ଜାଗାରେ। ସେଥିଲାଗି ଉପରର ଭ୍ୟୁ, ଆଉ ଉପରର ଭ୍ୟୁରେ ଆପଣ ନଜାରା ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ମୁଁ ଯେନ୍ ଝରଣାଟା, ସେ ଝରଣା ଏତିକି ବାଟି ଯାଇଛି। ସିଡ଼ିର ଭ୍ୟୁ ବି ଆପଣ ଦେଖିପାରୁଛନ୍। ଟିକେ କେୟାରଫୁଲି ଉତରିବେ, ତାହେଲେ କି ବହୁତ ଡେଞ୍ଜର ଏରିଆ। ଆମ ନରସିଂହନାଥ ଶଙ୍କରରେ ଏତେ କେୟାରଫୁଲି ଉତରିବା ଆପଣଙ୍କୁ କହିଥିଲି ନା, ଆପଣ ଯେତେବେଳେ ବାଟ ଟିକେ କେୟାରଫୁଲି। କଥା ମୋତେ ବହୁତ ଭଲ ଲାଗୁଛି, ଇନ ଯେତେ ବି ଗଛମାନେ ଅଛେ ନା, ସେ ଗଛମାନଙ୍କର ନାଁ ମେନସନ୍ କରାହେଇଛି, ଯାହା ଦ୍ୱାରା ଆମର ଯେନ୍ ଜେନେରେସନ୍ ମାନେ ଅଛନ୍ ସେମାନେ ଜାଣିପାରିବେ ଯେ ଗଛମାନେ ଇ ଟାଇପ୍ର ଏନ୍ତା ଗଛ ବୋଲି। ଯେନ୍ ଯେନ୍ କଥା ମୋତେ ବହୁତ ଭଲ ଲାଗୁଛି। ଆଉ ଇ ଏରିଆ ଦେଇକିରି ଆପଣ ଉପର ବି ଯାଇପାରିବେ, ରାସ୍ତା ଅଛେ। ଆଉ ଇ ଏରିଆ ବେଲେ ଆମେ ସିଧା ଝରଣା ପାସ୍କି ଯିମା, ଯେନ୍ଥିର ଲାଗି ଫେମସ୍ ହେ ଫୁଲିଝରନ ୱାଟରଫଲ୍ ବୋଲି। ସେଟା ହେଉଛି ଇ ଝରଣା, ଯାହାଦ୍ୱାରା କି ଇ ଏରିଆଟା ଫେମସ୍ ଅଛି। ତ ଝରଣାର ମୁଁ କିଛି ସିନେମାଟିକ୍ ସଟ୍ ଆପଣମାନଙ୍କୁ ଦେଖାମି, ଯାହାକି ଆପଣମାନେ ଦେଖିକି ବହୁତ ଏନ୍ଜୟ କରିବେ। ଝରଣା
ଫୁଟା ଜିତିକରି ସିଧା ଆମେ ଆଗକେ ବୁଲିଯିବା ଲାଗି ବାହାରିଲୁ। ଆମ ସାଙ୍ଗରେ ଚାରିଜଣ ଭାଇ, ସେ ଚାରିଜଣ ଭାଇ ହେଇକରି ଆମେ ନୂଆ ଜାଗା ଥିବା, ବଟ୍ ହେନ୍ତା କିଛି ନିଁ। ସେ ଗାଁ ଗହଳିରେ ଯେନ୍ତା ନଦୀ ଥିସି, ସେନ୍ତା ନଦୀ ଅଛି ଇନ ଗାଧବାରକେ କିଛି ଅସୁବିଧା ନାଇଁନ। ଆପଣ ଯଦି ଗାଧବାର ମୁଣ୍ଡରେ ଅଛନ୍ ତାହେଲେ ତଲକେ ଆସିକିରି ଗାଧି ପାରିବେ। ସୋ ଫ୍ରେଣ୍ଡସ୍, ଚାଲୁନ୍ ଆର୍ ଟିକେ ଉପର ଯିମା, ତାପରେ ସିଧା ଗୋଇଂ ଟୁ ଭବାନୀପାଟନା। ଚଢ଼ବାର ପ୍ଲେସ୍ ହଉଛି ଏଟା। ଓକେ, ଚାଲୁନ୍ ଚଢ଼ମା। ଇ ଜିନିଷ ଆପଣମାନେ ଦେଖିପାରିବେ, ତ ଚାଲୁନ୍ ଧୀରେ ଧୀରେ ତଲକେ। ସୋ ଫ୍ରେଣ୍ଡସ୍ ମାନେ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ସିଓର ଭଲ ଲାଗିଥିଲା। ଚ୍ୟାନେଲ ଯଦି ନୂଆ କରି ଯାଇ ଚ୍ୟାନେଲ ସବସ୍କ୍ରାଇବ କରିବାଟା ନାଇଁ ଭୁଲିବେ, ଆଉ ବେଲ୍ ଆଇକନ୍ କେ ଦେବେ ଯାହାଦ୍ୱାରା କି ମୋର ଲେଟେଷ୍ଟ ଭିଡ଼ିଓ ମାନେ ଆପଣ ପାଇବେ। ଆପଣଙ୍କର ଦିନ ଭର ଜୁହାର।